ଆଜ୍ଞା ମାତ୍ର ସରକାରରେ ଏବେ ରିସେଣ୍ଟଲି ସମସ୍ତେ କହିଲେ ଯେଉଁମାନେ ଆଜ୍ଞା କଣ୍ଟ୍ରାକ୍ଚୁଆଲ ଥିଲେ ତାଙ୍କେ ସେମାନେ ସବୁ ଚାକିରି ଦେଇଦେଇଛନ୍ତି। କେତେ ଲୋକ ପୁରା ଠାକୁର ମନ୍ଦିରର ମୁଣ୍ଡିଆ ବାଡ଼େ ଦେଇଥିବେ, କେତେ ପୂଜାପତ୍ର କରି ପକେଇଥିବେ, କେତେ କିଅଣ କିଅଣ କରିଦେଇଥିବେ, ଖୁସିର ଆଉ ସୀମା ନଥିବ ବୁଝିପାରିଲେ। ହେଲେ ସେ ଖୁସି ଭିତରେ କେତେ ଲୋକଙ୍କର ଯେ ଦୁଃଖ ଭରି ରହିଛି, ଆଜି ଆଜ୍ଞା ଦେଖିଲା ବେଳକୁ ମୋର ଛାତି କିସ ହୋଇଗଲା। କିଅଣ ପାଇଁ ଭାବନ୍ତୁ, ଆହୁରି କିଏ କିଏ ହେଇଥିଲେ ମାତ୍ର ମୋତେ କିଛି ଲୋଡ଼ା ନଥିଲା ବୁଝିପାରିଲେ। ହେଲେ ଯେତେବେଳେ ଡାକ୍ତରମାନଙ୍କ କଥା ଆସେ ନା, ମୋତେ ବଡ଼ ଦୁଃଖ ଲାଗେ। କ'ଣ ପାଇଁ? ଫାର୍ଷ୍ଟ କଥା ତ ତାଙ୍କ ଘର ଲୋକ କେତେ କଷ୍ଟ କରି ତାଙ୍କେ ଡାକ୍ତର ବନେଇଥିବେ ଭାବନ୍ତୁ। ବାପା ମା ଭାବିଥିବେ ଆମେ ପିଲାକୁ ଡାକ୍ତର ବନେଇଲେ ବାପରେ ଗୋଟେ ବଡ଼ ବୋଝ ସରିଲା, ଆଉ ଆଜି ବନ ସିଏ ଟିକେ ଶାନ୍ତିରେ ରହିବ। ଆଜ୍ଞା, ଶାନ୍ତିଟା ଯଦି ରାସ୍ତା କଡ଼ରେ ଲୋ ବୋଉ, ମୋର ଡାକ୍ତର ହବା ଜରୁରତ ନାହିଁ, ଦେଖୁନାହାନ୍ତି। ହଁ ଆଜ୍ଞା, ଏମାନେ ହେଉଛନ୍ତି ଆୟୁଷ ଡକ୍ଟର। ହେଲେ କ'ଣ ହବ ବୋଲେ, ଡାକ୍ତର ତ ଡାକ୍ତର, ତାଙ୍କେ ବି ହସ୍ପିଟାଲରେ ଦେଖୁଛନ୍ତି। ହଁ, ଏମାନେ ବି ବହୁତ ଟାଇମ ହେଲା ଗୋଟେ ଲମ୍ବା ପିରିୟଡ଼ ଧରିକି ହସ୍ପିଟାଲରେ ନିଜ ନିଜର କର୍ମ କରିଚାଲିଛନ୍ତି। ହେଲେ ସରକାର ତାଙ୍କୁ ଠକୁଛନ୍ତି, ଆଉ ଠକୁଛନ୍ତି, ଆଉ କେବଳ ଠକିଛନ୍ତି, ଯେଉଁଥିପାଇଁ କି ଆୟୁଷ ଡକ୍ଟରର ଓଡ଼ିଶା ସଂଘ ଆଜି ରାସ୍ତା କଡ଼କୁ ଓହ୍ଲେଇଛନ୍ତି। ଆଉ ସେ ନିଜେ ବି କହୁଛନ୍ତି, ଯେଉଁ ଗରିବ ଗୁରୁବା ଲୋକମାନେ ତାଙ୍କେ ଅପେକ୍ଷା କରି ତାଙ୍କର ଟ୍ରିଟମେଣ୍ଟର ସୁବିଧା ପାଉଥିଲେ, ଆଜି ତାଙ୍କେ ନିଜ ଅସୁବିଧାରେ ଅଛନ୍ତି ବୋଲି ତାଙ୍କୁ ଇଗ୍ନୋର ମାରିକି ସେ ଆସି ରାସ୍ତା କଡ଼ରେ ନ ଖାଇ ନ ପିଇ ବିଦ୍ରୋହ କରୁଛନ୍ତି। ସରକାରଙ୍କ ପାଖରେ ଗୁହାରି କରୁଛନ୍ତି ଯେ ତାଙ୍କ କଥା ଟିକେ ଶୁଣନ୍ତୁ। ହେଲେ ସରକାର ଶୁଣିବେ କି ନାହିଁ ମୋତେ ଜଣା ନାହିଁ, ହେଲେ ଭଉଣୀଙ୍କ କଥା ଶୁଣି ମୋତେ ବଡ଼ ଦୁଃଖ ଲାଗୁଛି। ପ୍ରତ୍ୟେକ ସମୟରେ ଆମକୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଏବେ ଯେ ଆମେ ସୁଫଳ ପାଇନୁ, ଆମର ଆଶା ଓ ଭରସା ଅନରେବୁଲ ସିଏମ୍ ଆମ କଥା ଶୁଣିବେ, ଏଇ ଆଶାରେ ଆମେ ଅଛୁ। ଆଉ ଆଜି ଯେତେ ବାଧ୍ୟ ହେଇକି ରୋଗୀ ସେବା ଛାଡ଼ି ନିରୀହ ଯେଉଁ ମାଆ ଯିଏ ଜଗିକି ବସିଛି ଆମକୁ ଦେଖେଇବ ବୋଲି ବୁଢ଼ୀ ମାଆଟେ, ତାକୁ ଛାଡ଼ିକି ଆମେ ଆଜି ଆସିକି ରାଜରାସ୍ତାରେ ଛିଡ଼ା ହେଇଛୁ, ଯେତିକି ଆମର ଡିସାଟିସ୍ଫାକ୍ସନକୁ ଏଇଠି ଶୋ କରୁଛୁ। ଆଉ ଏଇ ମିଡ଼ିଆ ମାଧ୍ୟମରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ଚାହୁଁଛୁ ଯେ ଆମେ ଡିସାଟିସ୍ଫାଏଡ଼୍ ସାର୍, ଆମ ପ୍ରତି ଦୃଷ୍ଟି ରଖନ୍ତୁ, ଆଉ ଆମକୁ ଯଥାଶୀଘ୍ର ଆମର ନାର୍ଯ୍ୟ ଦାବି ରେଗୁଲାରେସନ୍ ଦିଅନ୍ତୁ। ଆଜ୍ଞା, ଆପଣ ବି ଗୁହାରି ଜଣେଇଲେ, ଆଉ ମୁଁ ବି ଆପଣମାନଙ୍କ ପାଇଁ ସରକାରଙ୍କୁ ଗୁହାରି ଜଣାଉଛି। ଯେଉଁ ଡାକ୍ତରମାନେ ଆଜି ପର୍ଯ୍ୟନ୍ତ ଅନ୍ୟମାନଙ୍କୁ ସାହାରା ବନିଛନ୍ତି, କଷ୍ଟରୁ ଦୂର କରିଛନ୍ତି, ସେମାନେ ଆଜି କଷ୍ଟରେ ଅଛନ୍ତି, ଆଉ ଆପଣଙ୍କୁ ଭାରି ପେନ୍ଫୁଲି ଅପିଲ୍ କରୁଛନ୍ତି। ଆଉ ସରକାର ୟା ବାବଦରେ ଟିକେ ଦୃଷ୍ଟିଗୋଚର କରିବା କଥା। ଆଜ୍ଞା, ଯେତେବେଳେ ଶହ ଶହ ଡାକ୍ତର ରାସ୍ତା କଡ଼କୁ ଓହ୍ଲେଇ ଆସିଛନ୍ତି, ଆପଣ ସେତିକିରୁ ଭାବନ୍ତୁ, ସିଏ କମ୍ ପାଠ ପଢ଼ିଥିବା ଲୋକ ନୁହେଁ ଯେ, ବେକାରୀ ଲୋକ ନୁହେଁ ଯେ, ଆପଣଙ୍କୁ ଆସି ନିଯୁକ୍ତିର ଦାବି କରୁଛନ୍ତି, ଆଉ ଆପଣ ତାଙ୍କୁ ଇଗ୍ନୋର ମାରିପାରିବେ? ଆଜ୍ଞା, ସେ ପାଠ ପଢ଼ିଛନ୍ତି, ଆଉ ଲୋକମାନଙ୍କର ଭଲ ପାଇଁ ଅଛନ୍ତି। ପୂର୍ବରୁ ଆପଣଙ୍କର ହେତୁ ଥିବ କି ନାହିଁ ମୋତେ ଜଣା ନାହିଁ, ଆଉ ଟିକେ ହେତୁ ପକେଇ ଦେଉଛି। ଗୋଟେ ହସ୍ପିଟାଲ, ଗୋଟେ କ'ଣ ଶହ ଶହ ଏମିତି ଆୟୁର୍ବେଦିକ ହସ୍ପିଟାଲ କୋମାରେ ପଡ଼ିଛନ୍ତି, ଗଛ ଉଠିଯାଇଛି ଆଜ୍ଞା, କବାଡ଼ ଫିଟା ହେଇନଥିବ, କ'ଣ ସେଇଠି ଡାକ୍ତରଙ୍କର ଅଭାବ। ଭାଇ, ଡାକ୍ତରଙ୍କର ଯଦି ଅଭାବ ଆଙ୍କେ କିଏ? ଆଉ ଯଦି ଏତେ ଶହ ଶହ ଡାକ୍ତର ରାସ୍ତା କଡ଼ରେ ବୁଲୁଛନ୍ତି, ଆସିକି କାନ୍ଦ କାନ୍ଦ କଟା କରିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଯେ ତାଙ୍କେ ପୋଷ୍ଟିଂ ଦିଅନ୍ତୁ, ତାହେଲେ ଆପଣ ସେଇ ଯେଉଁ ଆୟୁଷ ହସ୍ପିଟାଲ ଗୁଡ଼ା ବନେଇଛନ୍ତି ନା, ସେଠି ଡାକ୍ତର ଅଛନ୍ତି ନା, ସେଠି ରୋଗୀ ଯାଉଛନ୍ତି, ବଡ଼ ବଡ଼ ବିଲ୍ଡିଂ କାଢ଼ିଛନ୍ତି, କ'ଣ ବା ଏ କଣ୍ଟ୍ରାକ୍ଟର ସାର୍ଙ୍କୁ ପୋଷିବାକୁ ନା ନିଜର ପିସି ଭରିବାକୁ? ଏ ଶୁଣନ୍ତୁ ଭାଇନା, କିସ କହୁଛନ୍ତି? ଆମେମାନେ 2007 ମସିହାରୁ ଗ୍ରାମାଞ୍ଚଳର 1485 ଡାକ୍ତରଖାନାରେ PSCCSରେ ବର୍ତ୍ତମାନ 1147 ଆୟୁଷ ଡାକ୍ତର ଚୁକ୍ତିଭିତ୍ତିକ ଭାବେ କାର୍ଯ୍ୟ କରୁଛୁ ଗ୍ରାମୀଣ ସ୍ୱାସ୍ଥ୍ୟ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ। ସାଧାରଣ ନିର୍ବାଚନ ପୂର୍ବରୁ ସମସ୍ତ ପାରାମେଡ଼ିକ୍ସ, ANM ଫାର୍ମାସି ସମେତ ସମସ୍ତଙ୍କୁ ରେଗୁଲାର କରାଯାଇଛି। ଆମକୁ ସେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଇଲେକ୍ସନ୍ ପରେ ଆମକୁ ରେଗୁଲାର କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପ୍ରତିଶ୍ରୁତିକୁ ସରକାର ପାଳନ କରୁନାହାନ୍ତି। ସେଇ ଆମର ଅସନ୍ତୋଷକୁ ପ୍ରକାଶ କରିବା ପାଇଁ ଆଜି ଆମେ ଏକତ୍ରିତ ହେଇଛୁ। ମାତ୍ର ଠିକ କଥା, ଯେଉଁମାନେ ତାଙ୍କେ ଅଛନ୍ତି ଅଛନ୍ତି, ମାତ୍ର ଯେଉଁମାନେ ପୋଷ୍ଟିଂ ପାଇନାହାନ୍ତି ଆଉ ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି, ଆଉ ଆପଣ ବି ତାଙ୍କୁ ପ୍ରମିସ କରିକି ରଖିଛନ୍ତି ଯେ ଆଗକୁ ଆପଣଙ୍କୁ ଆମେ ରେଗୁଲାର କରିଦେବୁ, ହେଲେ କେବେ? ଆପଣ ନିଜେ ଭାବନ୍ତୁ ଆଜ୍ଞା, ଜଣେ ଧୈର୍ଯ୍ୟ ଧରି କେତିକି ଦିନ ରହିପାରିବ? ଆଜ୍ଞା, ମେଣ୍ଟାଲି ଯଦି ପ୍ରିପେୟାର ହେଇଯିବେ, ନାଇଁ ମୋର ନାଇଁ ଏକା ନାଇଁ, ଯଦି ଭାବିବେ ନାଇଁ ହେଇଯିବ, ହେଲେ କେବେ ହେଇଯିବ ବୋଇଲେ ଟେନସନ୍।
ଆଉ ଏତେ ଟେନସନ ଯେ ସେମାନେ ଏବେ ରାଜରାସ୍ତାରେ ଯେତିକି ଆମର ଡିସାଟିସ୍ଫେକ୍ସନକୁ ଏଇଠି ସୋ କରୁଛୁ ଆଉ ଏଇ ମିଡିଆ ମାଧ୍ୟମରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ଚାହୁଁଛୁ ଯେ ଆମେ ଡିସାଟିସ୍ଫାଏଡ୍ ସାର୍ ଆମ ପ୍ରତି ଦୃଷ୍ଟି ରଖନ୍ତୁ ଆଉ ଆମକୁ ଯଥାଶୀଘ୍ର ଆମର ନାର୍ଯ୍ୟ ଦାବି ରେଗୁଲାରେସନ ଦିଅନ୍ତୁ ଆଜ୍ଞା ମୁଁ କହିବାର କଥା ହେଉଛି ଯଦି ଏତେ ଡକ୍ଟର ମାନେ ନିଯୁକ୍ତି ପାଇନାହାନ୍ତି ବୋଇଲେ ରାସ୍ତା କଡ଼ରେ ଆସିକି ବିଦ୍ରୋହ କରୁଛନ୍ତି ସେତିକି ସମୟରେ ଆମେ ଆଉ ଗୋଟେ ଜାଗାରେ ମାତ୍ର ଦେଖୁଛେ ଏତେ ବଡ଼ ବଡ଼ ହସ୍ପିଟାଲ ହେଇଛି କିନ୍ତୁ ତାଲା ମରା ହେଇଛି ଲୋକ ସେଠାରୁ ନା ସୁବିଧା ପାଉଛନ୍ତି ଆଜ୍ଞା ଏମିତି ଉପାନ୍ତ ଅଞ୍ଚଳ ଅଛି କେତେ କେତେ ଜାଗା ସେଇଠି ଭାବନ୍ତୁ କୌଣସି ପ୍ରକାର ହସ୍ପିଟାଲକୁ ଯିବାର ସୁବିଧା ନାହିଁ ହେଲେ ସେମାନେ ବି ଆୟୁଷ ଡକ୍ଟରଙ୍କର ମେଡିସିନ ଖାଇ ଭଲ ହେଉଛନ୍ତି ଆଉ ସେମାନେ ସାଟିସ୍ଫାଏଡ୍ ବି କିନ୍ତୁ ସେ ଜାଗାରେ ନା ସେଠି ଡାକ୍ତରଙ୍କ ସୁବିଧା ଅଛି ନା ହସ୍ପିଟାଲ ଅଛି ଆଉ ଅଛି ତ କେବଳ କଂକ୍ରିଟରେ ବନା ହେଇଥିବା ଗୋଟିଏ ଘର ଅଛି ତା ଭିତରେ କିଛି ନାହିଁ ନା ସେଠି ଟ୍ରିଟମେଣ୍ଟ କରିବା ପାଇଁ କୌଣସି ଡକ୍ଟର ନାହାନ୍ତି ମୁଁ ଆଜ୍ଞା ସବୁ କଥାରୁ ଗୋଟେ କଥା ଭାବୁଛି ଆଜ୍ଞା ଡାକ୍ତର ଲୋଡ଼ା ଏମାନେ ପୋଷ୍ଟିଂ ଦେଉନାହାନ୍ତି ଲୋକମାନଙ୍କୁ ଟ୍ରିଟମେଣ୍ଟ ଲୋଡ଼ା ହେଲେ ଡାକ୍ତର ଯାଉନାହାନ୍ତି ଏଠି ଚାଲିଛି ତ କିଅଣ ଚାଲିଛି ସରକାର ଏସବୁ ଜାଣିଶୁଣି କରୁନାହାନ୍ତି ତ ଦେଖାଯାଉ ଆଗକୁ କିଅଣ ଘଟୁଛି।